विदर्भ राज्य राज्य तुम्हारा नाम मोर माधव सुंदर शिक्षा मोर से गुरुकुल सखा मोर हूँ चंदन मेहर मकरंद शुणुची पद्मावती राज्य भल अनुष्ठान अच्छी पिता ठारू अनुमति नहीं जीवी सखा मकरंद संगते पुत्रमणि माधव सुंदरा प्रणाम से चरण कर आशीष प्रदान तेरे धना तेरे धना अनुरूप दिया तुझी विवाह करी देवाए खरा मन मोर प्रस्ताव मोर फूल मंडल बसत सुंदर
ରାଜକାର୍ଯ୍ୟର ଅବସର ନେବାର ସମୟ ଆସିଯାଇଛି। ସୁନ୍ଦରୀ କନ୍ୟାଟି ଦେଖି ବିବାହ ସାରିଦେଇ ସମ୍ଭାଳ ମୋ ବିଦର୍ଭ ରାଜଗାଦି। ଏତିକି ଧୃଷ୍ଟତା ମାର୍ଜନା କରନ୍ତୁ ପିତା। ଆମର ପଡ଼ୋଶୀ ରାଜ୍ୟ ପଦ୍ମାବତୀ ସହରରେ ଉଚ୍ଚ କୋଟିର ବିଧି ଆଇନ ଶିକ୍ଷା ଅନୁଷ୍ଠାନ ଅଛି। ତେଣୁ ମୋର ଗୋଟିଏ ଲକ୍ଷ୍ୟ, କରିବି ମୁଁ ବିଧି ଆଇନ ଉଚ୍ଚ ଶିକ୍ଷା ହାସଲ। ତୁ ଯେବେ ବିନମ୍ର ହୋଇ ନିବେଦନ ରଖିଛୁ, ମୁଁ ମଧ୍ୟ ସହର୍ଷ ଅନୁମତି ପ୍ରଦାନ କରୁଛି। ହେଲେ ତୋ ସାଥେ କିଏ କିଏ ଯିବେ କେତେ ଜଣ? ପିତା, ମୋ ସହିତ ମୋର ବାଲ୍ୟା ସଖା ମହାମନ୍ତ୍ରୀ ସୁଦର୍ଣ୍ଣଙ୍କ ପୁଅ ମକରନ୍ଦ ଯିବେ। ହେଉ ହେଲା ବାପା, ହେଲେ ଚାଲ ତୋ ବାଲ୍ୟ ସଖା ମକରନ୍ଦ ସଦନକୁ ଯିବା। ହଁ ପିତା, ଚାଲ। ତେବେ ଚାଲ ପୁତ୍ର।